हाय फ्रेंड्स, गरमा गरम बासमती राइस, हरड़ दाल, मस्टर्ड साग, चिकन कसा, शुकुआ पोड़ा, ड्राई फिश, गोटा प्याज खाइबा। Dry peas.
ଫିନିଶ ଫ୍ରେଣ୍ଡସ୍, ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍, ବହୁତ ବହୁତ ସପୋର୍ଟ କରୁଛନ୍ତି, ଭଲ ପାଇବା ମଧ୍ୟ ମିଳୁଛି, ଏମିତି ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ ଆମ ଚ୍ୟାନେଲକୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କ'ଣ ଆପଣଙ୍କ ପସନ୍ଦ, କ'ଣ ଖାଇଲେ ମୁଁ ଆପଣଙ୍କୁ ଭଲ ଲାଗିବ, ତ ସେଇଟା କମେଣ୍ଟ ବକ୍ସରେ ନିହାତି ଜଣାଇବି। ଥ୍ୟାଙ୍କ ୟୁ।